ଗପର ନାମ ଚତୁର ମାଛ। ଜଣେ କେଉଟ ପ୍ରତିଦିନ ପୋଖରୀକୁ ମାଛ ଧରିବାକୁ ଯାଏ। ମାଛ ଧରିବାକୁ ପୋଖରୀ ପାଣିରେ ଜାଳ ପକାଇଲା ଏବଂ ପୋଖରୀ ତୋଟାରେ ଅପେକ୍ଷା କଲା। କିଛି ସମୟ ପରେ ପ୍ରଚୁର ମାଛ ପାଇଲା ଓ ତାହା ବଜାରକୁ ବିକ୍ରି କରିବାକୁ ଗଲା। ବହୁତ ଟଙ୍କା ରୋଜଗାର କଲା। ତା ପରଦିନ ମଧ୍ୟ ସେହି ପୋଖରୀକୁ ମାଛ ଧରିବାକୁ ଗଲା। ମାତ୍ର ଦୁର୍ଭାଗ୍ୟବଶତଃ ଗୋଟିଏ ମାଛ ଜାଲରେ ପଡ଼ିଲା। ମାଛ କହିଲା, କେଉଟ ଭାଇ, ମୋତେ ଛାଡ଼ିଦିଅ। ମାତ୍ର କେଉଟ ନ ଶୁଣିଲା ପରି ବ୍ୟବହାର କଲା। ମାଛ ମନେ ମନେ ଉପାୟ ଚିନ୍ତା କଲା। ମାଛ ପୁଣି କହିଲା, କେଉଟ ଭାଇ, ମୋତେ ଯଦି ତମେ ଆଜି ଛାଡ଼ିଦିଅ, ତେବେ ମୁଁ ଯାଇ ସମସ୍ତଙ୍କୁ ତମ କଥା କହିବି ଏବଂ ସେମାନଙ୍କୁ ନେଇକି ଆସିବି, ଯାହାଫଳରେ କି ତମେ ପ୍ରଚୁର ମାଛ ଧରିପାରିବ। କେଉଟ ମନେ ମନେ ଭାବିଲା, ଯଦି ମୁଁ ଏହାକୁ ଛାଡ଼ିଦିଏ, ତାହେଲେ କାଲି ମୋତେ ବହୁତ ମାଛ ମିଳିବ ଆଉ ମୁଁ ତାହା ବଜାରରେ ବିକ୍ରି କଲେ ମୋତେ ପ୍ରଚୁର ଟଙ୍କା ମିଳିବ। କେଉଟ ଜଣକ ପ୍ରଚୁର ମାଛ ଲୋଭରେ ପାଇଥିବା ମାଛ ଗୋଟିକୁ ଛାଡ଼ିଦେଲା। ମାଛ ଗୋଟିକ ତା ଘରକୁ ଫେରିଗଲା। ମାଛଟି ବୁଦ୍ଧି ବଳରେ ନିଜର ଜୀବନ ରକ୍ଷା କଲା ଏବଂ ତା ଘରକୁ ଫେରି ସମସ୍ତଙ୍କ ସହିତ ଖୁସିରେ ରହିଲା। ମାଛ କଥା ସତ ଭାବି କେଉଟ ତା ପରଦିନ ପୁଣି ଆସିକି ପୋଖରୀ ତୋଟାରେ ଥିବା ପଥର ଉପରେ ବସି ମାଛର ଅପେକ୍ଷା କଲା। ମାତ୍ର ମାଛ ଆଉ ଆସିଲାନି। ମାତ୍ର କେଉଟ ଭାଇର ବୋକାମି ଯୋଗୁଁ ଆଉ ସେ ଦିନ ରୋଜଗାର କରି ନ ପାରି ନିରାଶ ହୋଇକି ଘରକୁ ଫେରିଲା।